ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ବିଭୂତି ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଭାବେ ଜାଣିଥିବେ ଇ ମୁଦ୍ରା ଲୋନ୍। ତ ଫ୍ରେଣ୍ଡସ୍, ଇ ମୁଦ୍ରା ଲୋନ୍ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲଞ୍ଚ ହୋଇଥିବା ଇ ମୁଦ୍ରା ଲୋନ୍, ବହୁତ ସାରା ଲୋକ ମଧ୍ୟ ଏଇ ଇ ମୁଦ୍ରା ଲୋନ୍ ଯୋଜନାରେ ଫାଇଦା ଉଠେଇ ସାରିଲାନ୍ତି, ଯାହାକି 50,000 ଟଙ୍କା ନେଇକି 5,000 ଟଙ୍କା। ତ ଫ୍ରେଣ୍ଡସ୍, ଏ ଇ ମୁଦ୍ରା ଲୋନ୍କୁ ନେଇ ଏବେ ଆସିଲା ବହୁତ ବଡ଼ ଖୁସି ଖବର, କାହିଁକି ନା ଫ୍ରେଣ୍ଡସ୍, ଆପଣମାନେ ଅଫ୍ଲାଇନ୍ ମାଧ୍ୟମରେ ମଧ୍ୟ 50,000 ଟଙ୍କା ନେଇପାରିବେ, 50,000 ଟଙ୍କା ନେଇ 5,000,000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଅନ୍ଲାଇନ୍ରେ ମଧ୍ୟ ଆବେଦନ କରି ମଧ୍ୟ ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇଠି କହି ରଖୁଛି, ବହୁତ ସାରା ଲୋକ ମଧ୍ୟ ଏଇ ଯୋଜନାରେ ଆପ୍ଲାଏ କରି ମଧ୍ୟ ଇ ମୁଦ୍ରା ଲୋନ୍ରେ ପଇସା ଉଠେଇ ସାରିଲାନ୍ତି। ଆପଣମାନେ କେମିତି ଫାଇଦା ପାଇବେ ବା ଫାଇଦା ଉଠେଇ ପାରିବେ ଏଇ 50,000 ଟଙ୍କା, ଆପଣମାନେ ବିଜନେସ୍ ପ୍ରପୋଜାଲ୍ କୌଣସି ଯଦି ଆପଣମାନେ କାମରେ ଲଗେଇବେ ତ କେମିତି ପାଇବେ, ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ 50,000 ଟଙ୍କା ଆପଣମାନେ ଇଜିରେ, ଆପଣମାନେ କମ୍ ଇଣ୍ଟରେଷ୍ଟରେ, ବିନା ସୁଧରେ ଆପଣମାନେ ଇ ମୁଦ୍ରା ଲୋନ୍ରେ 50,000 ଟଙ୍କା ଲୋନ୍ ନେଇପାରିବେ। ତ ସେଇଟା କେମିତି ନେବେ ମୁଁ ଆଜିକା ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିଛି। ତ ସମ୍ପୂର୍ଣ୍ଣ ଭାବେ ଯଦି ଭିଡ଼ିଓଟି ଦେଖିବେ ତ ଆପଣମାନେ ସମ୍ପୂର୍ଣ୍ଣ ଆଇଡ଼ିଆ ହେଇଯିବ ଯେ ଆପଣମାନେ କେମିତି ଲୋନ୍ ନେଇପାରିବେ, କେଉଁଠି ହେଇଯିବ ଆପଣ, ଆପଣଙ୍କୁ କ'ଣ ସବୁ ଫିଲ୍ଅପ୍ କରିବା ଫର୍ମ, ଆପଣଙ୍କ ପାଖରେ ସେଭିଙ୍ଗ ଆକାଉଣ୍ଟ ଥିଲେ, ଆପଣଙ୍କ SBIର ସେଭିଙ୍ଗ ଆକାଉଣ୍ଟ ଥିଲେ, ଆପଣମାନେ ଇଜି ତରିକାରେ 5 ମିନିଟ୍ରେ ଆପଣମାନେ 50,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓରୁ ଷ୍ଟାର୍ଟ କରିବା, ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ରେ ଜାଣିବେ ଯେ କ'ଣ ରହିଛି ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ନିକଟସ୍ଥ ମୁଁ ଏଇଠି କହି ରଖୁଛି ଯେ ଆର ଏଜ୍ ଲିମିଟ୍ କେତେ ରହିଛି, ଏଜ୍ରେ ଆପଣଙ୍କୁ କେତେ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ 10,00,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏଇ ମୁଦ୍ରା ଲୋନ୍ରେ ଆପଣଙ୍କୁ ଲୋନ୍ ମିଳିପାରିବ। ସେଇଟା ରହିଛି କି ଶିଶୁ ବୟସରେ ଆପଣଙ୍କୁ 50,000 ଟଙ୍କା ରହିଛି, କିଶୋର ବୟସରେ ଆପଣଙ୍କୁ 5,00,000 ଟଙ୍କା ରହିଛି, ତରୁଣ ବୟସରେ 10,00,000 ଟଙ୍କା ଲୋନ୍ର ସୁବିଧା ରହିଛି। ଏଇ ବୟସରେ ଆପଣମାନେ ଯଦି ବୟସ ସୀମା ଏତିକି ବୟସରେ ଯଦି ରହିଛନ୍ତି ତ ଆପଣମାନେ ଆପଣଙ୍କ ବୟସ ଯେତିକି ହେଇଥିବ ଆପଣମାନେ ଆପଣ ଆର ମଧ୍ୟ ଫାଇଦା ଉଠେଇପାରିବେ, କେତେ ଟଙ୍କା ନେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଆପଣଙ୍କୁ କେଉଁଠିକି ଯିବା ପଡ଼ିବ, କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କ ନିକଟସ୍ଥ SBI ଆକାଉଣ୍ଟକୁ ଯିବେ, କିଛି ବି ଦରକାର ନାହିଁ, ଆପଣମାନେ ସିଧାସଳଖ ବ୍ୟାଙ୍କ ମ୍ୟାନେଜର ପାଖକୁ ଯିବେ, ଗଲା ପରେ ସେ ଇ ମୁଦ୍ରା ଲୋନ୍ର ଆପଣମାନେ ଆପ୍ଲାଏ କରିବା ପାଇଁ କହିବେ, ସେ ଗୋଟେ ଫର୍ମ ଦେବେ, ଯାହାକି ପାଇଁ ସେଇଟା ଅଫ୍ଲାଇନ୍ରେ ମୁଁ କହୁଛି ଏବେ ଯେ ଅଫ୍ଲାଇନ୍ରେ ଦେବା ପାଇଁ ମୁଁ ସେ PDF ଫାଇଲ୍ଟି ମୁଁ ଏବେ ଡାଉନଲୋଡ଼୍ କରିଛି, ଦେଖାଇ ଦେଉଛି ଆପଣଙ୍କୁ। ଆପଣଙ୍କ ସାମ୍ନାରେ PDF ଫାଇଲ୍ଟି ମୁଁ ଏବେ ଓପନ୍ କରିଦେଇଛି, ଦେଖିପାରୁଥିବେ ଏଇ ଯେଉଁ PDF ଫାଇଲ୍ଟି ଏଇ ବ୍ୟାଙ୍କରେ ଆପଣଙ୍କୁ ଏଇ PDF ଫାଇଲ୍ଟି ରହିବ ଓପନ୍, ଇଂଲିଶ୍ରେ ରହିଛି, ହିନ୍ଦୀରେ ରହିଛି, ସବୁ ପ୍ରକାର ଲାଙ୍ଗୁଏଜ୍ ରହିଛି ଆପଣମାନେ। ତ ଇଂଲିଶ୍ରେ ମୁଁ ଦେଖାଇ ଦେଉଛି, ତ ଆମେ ଯେହେତୁ ଓଡ଼ିଶା ତ ଓଡ଼ିଶାରେ ଆମର ଇଂଲିଶ୍ ୟୁଜ୍ ହେଉଛି ବ୍ୟାଙ୍କରେ, ତ ଇଂଲିଶ୍ରେ ଆପଣମାନେ ଏଇ ଯେଉଁ ଆପ୍ଲିକେସନ୍ ରହିଛି ତ ସେ କିଛି କରିବାକୁ ପଡ଼ିବନି, ଆପଣଙ୍କ ବ୍ୟାଙ୍କ ମ୍ୟାନେଜର ସବୁ ଫିଲ୍ଅପ୍ କରିଦେବେ, ଆପଣ ବା ସିଗ୍ନେଚର୍ କରିବେ, ଏସବୁ ଯାହା ବି ଡକ୍ୟୁମେଣ୍ଟ ରହିଛି ଆପଣମାନେ ଏଇ ତରିକାରେ କେଉଁ ବିଜନେସ୍ ଆପଣମାନେ ରହିଛି, ବିଜନେସ୍ କ'ଣ କରୁଛନ୍ତି ତା'ର କିଛି ଡକ୍ୟୁମେଣ୍ଟ ଦେଇଦେବେ, ବା ଆପଣ କୌଣସି ବିଜନେସ୍ ଯଦି କରୁଛନ୍ତି ତା'ର କିଛି ଡକ୍ୟୁମେଣ୍ଟ ଦେଇକି ଆପଣମାନେ ଏଇ ଆପ୍ଲିକେସନ୍ ସାଙ୍ଗରେ ଯେଉଁ ତା'ର ଷ୍ଟାମ୍ପ ଲଗାଯିବ, ତା'ପରେ ଆପଣମାନେ ଇ ମୁଦ୍ରା ଯୋଜନାରେ 50,000 ଟଙ୍କା ଆପଣମାନେ ଫାଇଦା ଉଠେଇପାରିବେ। ତା'ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ 50,000 ଟଙ୍କା ଆସିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଏଇ ଫର୍ମ ସବୁ ରହିଛି ଆପଣମାନେ ଏଇ ଫର୍ମ ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ କରିଦେବେ, ପାନ୍ କାର୍ଡ଼, ଆଧାର ନମ୍ବର, ତା ସହିତ ଆପଣଙ୍କ ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟର ସବୁ ଡିଟେଲ୍ସ, ପାନ୍ କାର୍ଡ଼ ନମ୍ବର, ଏସବୁ ଡକ୍ୟୁମେଣ୍ଟ ଦେଇଦେଲା ପରେ ଆପଣମାନେ ବ୍ୟାଙ୍କ ଆପଣଙ୍କ ନିକଟସ୍ଥ SBI ଆକାଉଣ୍ଟକୁ ଯାଇକି ଆପଣମାନେ ଇ ମୁଦ୍ରା ଲୋନ୍ରେ ଆପଣମାନେ ଆପ୍ଲାଏ କରିପାରିବେ, ବିଜନେସ୍ ପ୍ରପୋଜାଲ୍ ହେଉ ବା ଆପଣ କୌଣସି ଯଦି କାମରେ ଲଗେଇବେ ତ ଆପଣମାନେ 50,000 ଟଙ୍କା ଇଜି ତରିକାରେ ଆଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଯେଉଁ ଇନଫର୍ମେସନ୍ଟି ଆପଣଙ୍କୁ କହିଲି ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ ରହିଥିବ। ସମସ୍ତ ଚାଷୀମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ବା ଯେଉଁ ବି ଚାଷୀ ଭାଇମାନେ ବେପାର କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ତରିକାରେ ଆପଣମାନେ 50,000 ଟଙ୍କା ଲୋନ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ଏଫର୍ସ ଆଜିକା ଭିଡ଼ିଓରେ ପାଇ, ଯଦି ଫ୍ରେଣ୍ଡସ୍ ଆପଣଙ୍କ ଇନଫର୍ମେସନ୍ ଟିକେ ବି କିଛି କନଫ୍ୟୁଜ୍ ଥାଏ ନିହାତି ଆମକୁ କମେଣ୍ଟ ମଧ୍ୟ ଜଣେଇବେ, ଯାହାଫଳରେ ଆମେ ଆପଣଙ୍କ କମେଣ୍ଟକୁ ପଢ଼ି ରିପ୍ଲାଏ ଦେବୁ। ତ ସେପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।